ଗତକାଲି ରାଜ୍ୟରେ ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ ଆଜି ସକାଳ ସୁଦ୍ଧା ଏଗାରଟି ଜିଲ୍ଲାରେ ବର୍ଷା ଓ ବଜ୍ରପାତ ଆଶଙ୍କା କରାଯାଇଛି ସେଥିପାଇଁ ଏଗାର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କଳାହାଣ୍ଡି ରାୟଗଡ଼ା କୋରାପୁଟ କକ୍ଷମାଳ ବୌଦ୍ଧ ଗଞ୍ଜାମ କଟକ ଯାଜପୁର ଭଦ୍ରକ ଢେଙ୍କାନାଳ ଓ ଅନୁକୂଳରେ ବର୍ଷା ହୋଇପାରେ ଏବଂ ବଜ୍ରପାତ ବି ହୋଇପାରେ ଏଗାର ଜିଲ୍ଲାରେ ଚାଳିଶରୁ ପଚାଶ କିଲୋମିଟର ବେଗରେ ପବନ ବହିବାର ମଧ୍ୟ ସମ୍ଭାବନା ରହିଛି ସେହିପରି ଅନ୍ୟ ଦଶ ଜିଲ୍ଲାକୁ ୟେଲୋ ୱାର୍ଷିଂ ଜାରି କରିଛି ପାଣିପାଗ ବିଭାଗ বিজুলি ঘড়ঘড়ি সহ বর্ষা রয়েছে নজ জ অরেঞ্জ ওয়ার্নিং জারি করা কলাহ রায়গড়া কোরাপুট কন্ধমাড় বৌদ্ধ গঞ্জাম যাচপুর ভদ্রক অনুগলের প্রবল বর্ষা নেই অরেঞ্জ ওয়ার্নি জারি হয়েছে এসে আজ তে জিলক ইলো ওয়ার্নিং জারি করা ঘটি সহিত পবন ও কুয়া পথর বর্ষা রয়েছে লোক সে সতর্ক রয়েছে পাশিপাগ বিভাগ বিশেষভাবে চেতাবনী দিয়াযাই অঞ্চলের অধিকাংশ সতর্কতা অবলম্বন সহিত চাষী অমল শস্য সুরক্ষিত রাখা এক সুরক্ষিত স্থানক রেপে পরামরশ দেছি পানি পাগ বিভাগ এবে আউ এক নিম্ন চাপ রেখা প্রায় কিলোমিটর পর্যন্ত বায়ুমণ্ডলরে ব্যাপেছি ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି ଯାହାର ପ୍ରଭାବରେ ଜଳୀୟ ବାଷ୍ପର ମାତ୍ରା ରାଜ୍ୟରେ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଉଛି ତେଣୁ ରାଜ୍ୟର ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ହୋଇଛି କଳାହାଣ୍ଡି ଜିଲ୍ଲାରେ ସର୍ବାଧିକ ସତୁରି ମିଲିମିଟର ବର୍ଷା ରେକର୍ଡ କରାଯାଇଛି କାଳବୈଶାଖୀ ଯୋଗୁଁ ତିନିରୁ ଚାରି ଦିନ ତାପମାତ୍ରାରେ ପରିବର୍ତ୍ତନ ଆସିବ ଏବଂ ପରବର୍ତ୍ତୀ ସମୟରେ ତାପମାତ୍ରା ପୁଣି ଦୁଇରୁ ତିନି ଡିଗ୍ରୀ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ देश से समलींगी विवाहक आईनगत तो स्वीकृति प्रसंग